ଆମେ ଆମ ସମସ୍ତ କାମ ଆମ ମାଇଣ୍ଡରୁ କରିଥାନ୍ତି। ବେଳେବେଳେ ଆମ ମାଇଣ୍ଡରେ ବହୁତ ପ୍ରକାର ନେଗେଟିଭିଟି ଚାଲି ଆସିଥାଏ। ଆମେ ଯେତେ ପ୍ରକାର ଚେଷ୍ଟା କଲା ପରେ ବି ସେ ନେଗେଟିଭିଟି ଗୁଡ଼ିକ ଆଦୌ ଦୂର ହୋଇନଥାଏ। କେହି ଜଣେ ଗୋଟିଏ ଭଲ କଥା କହିଥିଲେ, ସେତେବେଳେ ଆପଣ ଆଦୌ କିଛି ନ କରି ମାଇଣ୍ଡ ଉପରେ ଷ୍ଟ୍ରେସ୍ ନ ଦେଇ କିଛି ସମୟ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। କିଛି କାମ ସମୟ ଉପରେ ଛାଡ଼ି ଦିଅନ୍ତୁ। ନିଜ ଉପରେ ବିଶ୍ୱାସ, ଧୈର୍ଯ୍ୟ ରଖି ଅପେକ୍ଷା କରନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡ ସ୍ଥିର ହୋଇଯିବ ଏବଂ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଆମ ମାଇଣ୍ଡକୁ କିପରି ସବୁବେଳେ ଶାନ୍ତ ରହିବ ତାହାରି ଉପରେ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଆପଣ ଏକ ଅମୂଲ୍ୟ ଶିକ୍ଷା ପାଇପାରିବେ। ନମସ୍କାର। କାହାଣୀ ମାଧ୍ୟମରେ ମୋଟିଭେସନର ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ମୋର ଲାଇଫ ଚେଞ୍ଜିଂ ଭିଡିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣି। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ପରିଭ୍ରମଣରେ ଯାଇଥିଲେ। ଗୌତମ ବୁଦ୍ଧଙ୍କର ସବୁଠୁ ବଡ ଖାସିୟତ ହେଉଛି ସେ ପ୍ରତ୍ୟେକ ସମୟରେ ତାଙ୍କ ଶିଷ୍ୟମାନଙ୍କୁ କିଛି ଶିକ୍ଷା ଦେଇଥାନ୍ତି। ଗୋଟିଏ ଜଙ୍ଗଲ ଭିତରେ ମଧ୍ୟାହ୍ନ ସମୟରେ ଗୌତମ ବୁଦ୍ଧଙ୍କୁ ବହୁତ ଶୋଷ ଲାଗିଲା। ସେ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ ଏବଂ ତାଙ୍କର ଅତି ପ୍ରିୟ ଶିଷ୍ୟଙ୍କୁ କହିଲେ, ଏଇ ଗଛ ଚତୁଃପାର୍ଶ୍ୱରେ ଥରେ ବୁଲି ଆସ। ଶିଷ୍ୟ ମଧ୍ୟ ତାହା କଲେ। ଗଛର ଚତୁଃପାର୍ଶ୍ୱରେ ବୁଲି ଆସି ସାରିବା ପରେ ଗୌତମ ବୁଦ୍ଧ ପଚାରିଲେ, କେଉଁ ଦିଗରୁ ଶୀତଳ ପବନ ଆସୁଛି? ଶିଷ୍ୟ ଜଣକ କହିଲେ, ଉତ୍ତର ଦିଗରୁ ଶୀତଳ ପବନ ଆସୁଛି। ଗୌତମ ବୁଦ୍ଧ କହିଲେ, ତୁମେ ଉତ୍ତର ଦିଗକୁ ଯାଅ, ସେଠାରେ ଜଳାଶୟ ଅଛି, ସେଠାରୁ ଆମ ସମସ୍ତଙ୍କ ପାଇଁ ପାଣି ଧରି ଆସିବ। ଶିଷ୍ୟ ଜଣଙ୍କ ଗୁରୁଙ୍କର କଥା ଶୁଣି ତତ୍କ୍ଷଣାତ୍ ସେଠାକୁ ଚାଲିଲେ ଏବଂ କିଛି ବାଟ ଗଲା ପରେ ଗୋଟିଏ ପୋଖରୀ ଦେଖିଲେ। ପୋଖରୀ ଦେଖି ସାରିବା ପରେ ଗୁରୁଙ୍କର ଦୂରଦୃଷ୍ଟିକୁ ସେ ସମ୍ମାନ ଦେଲେ ଏବଂ ଶିଷ୍ୟ ଏବେ ପୋଖରୀ ପାଖକୁ ଯାଇ ଦେଖିଲେ ତ ଲୋକମାନେ ସେ ପୋଖରୀରେ ଲୁଗାପଟା ସଫା କରୁଛନ୍ତି, ପାଣିକୁ ଅପରିଷ୍କାର କରିଦେଇଛନ୍ତି ଏବଂ ପୋଖରୀର ଅପର ପାର୍ଶ୍ୱରେ ଲୋକମାନେ ଗୋରୁ ଗାଈଙ୍କୁ ଗାଧୋଇ, ଯାହା ଫଳରେ ପୋଖରୀର ପାଣି ବହୁତ ଅପରିଷ୍କାର ହୋଇଯାଇଥିଲା, ତାହା ପାନୀୟ ପାଇଁ ଆଦୌ ଉପଯୋଗୀ ନଥିଲା। ଏବେ ଶିଷ୍ୟ ଜଣକ ଲୋକମାନଙ୍କ ଉପରେ ରାଗିଗଲେ। ସେଠାରୁ ପାଣି ନ ଆଣି ଗୌତମ ବୁଦ୍ଧଙ୍କ ପାଖକୁ ଫେରି ଆସିଲେ ଏବଂ ଗୌତମ ବୁଦ୍ଧଙ୍କୁ ସେ ଲୋକମାନେ କିଭଳି ସେ ପାଣିକୁ ଅପରିଷ୍କାର କରୁଛନ୍ତି ସେ ବିଷୟରେ ବର୍ଣ୍ଣନା କଲେ। ଶିଷ୍ୟ ଜଣଙ୍କର କଥା ଶୁଣି ଗୌତମ ବୁଦ୍ଧ ଲକ୍ଷ୍ୟ କଲେ ଯେ ଶିଷ୍ୟ ଜଣକ ବହୁତ ରାଗି ଯାଇଛନ୍ତି। ସେଥିପାଇଁ ଗୌତମ ବୁଦ୍ଧ ଶିଷ୍ୟ ଜଣଙ୍କୁ ତାଙ୍କ ପାଖରେ ବସିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଶାନ୍ତ ରହିବା ପାଇଁ କହିଲେ। ଶିଷ୍ୟ ଜଣକୁ ଗୌତମ ବୁଦ୍ଧ କହିଲେ, ଜୀବନର ଏପରି ସମସ୍ୟା ବହୁତ ବାର ତୁମ ଜୀବନରେ ଆସିବ। ତୁମେ ଯାହା ଚାହୁଁଥିବ ତାହା କେବେ ବି ତୁମ ଚାହିଁବା ଅନୁସାରେ ହେଉନଥିବ। ତେଣୁ ତୁମେ ତୁମ ମନ ଉପରେ, ନିଜ ଉପରେ ଜୋର ନ ଦେଇ ବୁଦ୍ଧିମାନର କାମ ହେଉଛି ଶାନ୍ତ ରହିବ ଏବଂ ସମୟକୁ ଅପେକ୍ଷା କରିବ। କିଛି ସମୟ ପରେ ଗୌତମ ବୁଦ୍ଧ ପୁନର୍ବାର ସେ ଶିଷ୍ୟକୁ ପାଣି ଆଣିବା ପାଇଁ ସେ ପୋଖରୀକୁ ପଠେଇଦେଲେ। ଶିଷ୍ୟ ଜଣକ ଯାଇ ପୋଖରୀ ପାଖରେ ଦେଖିଲେ ତ ଏବେ ପୋଖରୀର ପାଣି ପୁରା ନିର୍ମଳ ହୋଇଯାଇଛି, କାରଣ ସବୁ ଅପରିଷ୍କାର ବସ୍ତୁ ସମୟ କ୍ରମେ ପାଣିରେ ତଳ ସ୍ତରକୁ ଚାଲେ। ଶିଷ୍ୟ ଜଣକ ସେ ପାଣିକୁ ଦେଖି ବହୁତ ଖୁସି ହୋଇଗଲେ। ଶିଷ୍ୟ ଜଣକ କଳସୀରେ ପାଣି ଧରି ଆସିଲେ ଏବଂ ଗୁରୁଙ୍କୁ ପାଣି ପିଇବା ପାଇଁ ଦେଲେ। ଏବେ ଗୌତମ ବୁଦ୍ଧ କହିଲେ, ଏବେ ବୁଝିପାରିଲେ ତ କିଛି କାମ ସମୟ ହାତରେ ଛାଡ଼ିଦେବା ହେଉଛି ବୁଦ୍ଧିମାନର କାମ, କାରଣ ସମୟ ପାଖରେ ଏପରି ଶକ୍ତି ଅଛି ସବୁ ଅସମ୍ଭବକୁ ସେ ସମ୍ଭବ କରିପାରେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଜୀବନରେ ସବୁ ସମୟରେ ମନକୁ ଶାନ୍ତ ରଖ ଏବଂ ସମୟକୁ ଅପେକ୍ଷା କର। ଏହି ସମୟ ଆପଣଙ୍କ ଠାରୁ ବହୁତ କିଛି ନେଇଥାଏ, ଏହି ସମୟ ଆପଣଙ୍କୁ ମଧ୍ୟ ସୁଧ ସହିତ ତାକୁ ଫେରେଇ ଦେଇଥାଏ। କୌଣସି ପରିସ୍ଥିତି ପାଇଁ ମନ ଉପରେ ଜୋର ନ ଦେଇ ଶାନ୍ତ ରହିଲେ ଆପଣଙ୍କୁ ସେହି ପରିସ୍ଥିତିର ସମାଧାନର ସୂତ୍ର ଅତି ସହଜରେ ମିଳିଯିବ। ତେଣୁ ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ନିଜ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖି ନିଜ କାମ ଉପରେ, ନିଜ ଲକ୍ଷ୍ୟ ଉପରେ ସବୁବେଳେ ଫୋକସ ଜାରି ରଖନ୍ତୁ। ଆଶା କରେ ମୋର ଏ କାହାଣୀ ଏବଂ କଥା ଆପଣଙ୍କ ମନକୁ ନିଶ୍ଚୟ ଶାନ୍ତ ରଖିବା ପାଇଁ ସହାୟକ ହେବ। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।